କାଲି ରବିବାର ଥିଲା ଆଉ ଦିଆର ଅଙ୍କଲର ବାର୍ଥଡେ ବି ଥିଲା। ଆମେ ଭାବିଲୁ ଘରେ ରୋଷେଇ ନ କରି ସମସ୍ତେ ମିଶିକି ଟିକେ ବାହାରେ ଖାଇବାକୁ ଯିବା। ଆଉ ଯେତେବେଳେ ହୋଟେଲ ବାହାରରେ ଏ ସଜାସଜି ଦେଖିଲୁ ମନଟା ସେଇଠି ସତରେ ଖୁସି ହୋଇଗଲା। ଆଜ୍ଞା ହଁ, ଆମେ ଯାଇଥିଲୁ ଗ୍ରାମୀଣ ହୋଟେଲକୁ। ଭିତରକୁ ପଶିବା ପରେ ଆଉ କ'ଣ କହିବି, ପୁରା ରାଜସ୍ଥାନୀ ଢାଞ୍ଚାରେ ସୁନ୍ଦର ସଜାସଜି ହୋଇଥିଲା। ଲାଗୁଥିଲା ଖାଇବାକୁ ନୁହେଁ, ରାଜପ୍ରସାଦକୁ ଯେପରି ଆମେ ବୁଲିବାକୁ ଆସିଛୁ। ଷ୍ଟାର୍ଟରରେ ପ୍ରଥମେ ଅର୍ଡ଼ର କଲୁ ମସଲା ପାମ୍ପଡ଼। ପାମ୍ପଡ଼ ଆସିଲା। ଆମେ ଭାବିଲୁ ଚାଲ ଅଳ୍ପ ଅଳ୍ପ କରି ଟିକେ ଖାଇଦେବା। କିନ୍ତୁ ପାମ୍ପଡ଼ ଦେଖିଲା ପରେ ସେ ଅଳ୍ପ ଅଳ୍ପ କେଉଁଠି ଗଲା ଜାଣିପାରିଲୁନି। ପାମ୍ପଡ଼ ଶେଷ ହେବା ବେଳକୁ ଆମର ମୁଖ୍ୟ ଖାଇବା ମଧ୍ୟ ଟେବୁଲ ଉପରେ ହାଜର। ରୁଟି, ପନିର ମସଲା, ପନିର କୋପ୍ତା ଆଉ ରାଜସ୍ଥାନୀ ଭେଣ୍ଡି ଫ୍ରାଏ। ସବୁ ଭଲ ଥିଲା, କିନ୍ତୁ ରାଜସ୍ଥାନୀ ଭେଣ୍ଡି ମସଲାଟା ମୋତେ ସବୁଠୁ ଭଲ ଲାଗିଲା। ମୋତେ ନୁହେଁ, ଆମ ସମସ୍ତଙ୍କୁ। ଭେଣ୍ଡିକୁ ଏତେ ସୁନ୍ଦର କରିଦେଇଛନ୍ତି ଯେ ଘରେ ଭେଣ୍ଡି ଦେଖି ଯେଉଁମାନେ ମୁହଁ ବୁଲାନ୍ତି ସେମାନେ ବି ଏଥର ଏଠି 2 ଥର ଭାବିବେ ଖାଇବାକୁ। ଆସିଲା ମ୍ୟାଙ୍ଗୋ ଲସି। ଲସି ପିଇ ପେଟଟା କହିଲା ବାସ୍ ଆଉ କିଛି ଦରକାର ନାହିଁ। ତାପରେ ଆରମ୍ଭ ହେଲା ଦିଆର ଟିକେ ନଟଖଟି ମସ୍ତି। ଖାଇବାକୁ ଆସିଲେ ପିଲାମାନଙ୍କର ମସ୍ତି ନଥିଲେ ଖାଇବାଟା ଅଧା ଅଧା ଲାଗେ ନା। ଆମ ଦିଆ ଏବେ ଲୁଚୁକାଳି ଖେଳୁଛି, ଆପଣମାନେ ଦେଖିପାରୁଥିବେ। ହେଲେ ମୋ ମନଟା କିନ୍ତୁ ଆଗରୁ ହିଁ ଆଇସ୍କ୍ରିମ୍ ପାଖରେ ପହଞ୍ଚି ସାରିଥିଲା। ତେଣୁ ଖାଇସାରିବା ପରେ ଆମର ପରବର୍ତ୍ତୀ ଗନ୍ତବ୍ୟ HSRର ନ୍ୟାଚୁରାଲ୍ ଆଇସ୍କ୍ରିମ୍ ପାଖରେ। ସେଠି ପହଞ୍ଚି ଆଇସ୍କ୍ରିମ୍ ଖାଇବା ପରେ ହିଁ ବୁଝିଲି ଖାଇସାରିବା ପରେ ମନଟା କାହିଁକି ଅଧୁରା ଅଧୁରା ଲାଗୁଥିଲା। ଏବେ ଲାଗିଲା ହଁ, ଏବେ ଯାଇକି ଖାଇବା ପୁରା ହେଲା। ଏଇ ତ ଥିଲା ଆମର ଛୋଟିଆ ଫୁଡ୍ ଆଉଟିଂର କିଛି ମଜାଦାର ଅନୁଭୂତି।